ଉପର ମୁହଁ ସୁନା ଦର କେବଳ ମାର୍ଚ୍ଚରେ ମହଙ୍ଗା ହେଲାଣି 3150 ଟଙ୍କା। ଖାଣ୍ଟି ସୁନା 10 ଗ୍ରାମ ପିଛା 65000 ଟଙ୍କା 850 ଛୁଇଁ ସାରିଥିବା ବେଳେ 22 କ୍ୟାରେଟ୍ ସୁନା ଦାମ 61000 ଟଙ୍କା ଆଡ଼କୁ ମୁହାଇଲାଣି। ସପ୍ତାହକ ତଳେ ଅର୍ଥାତ୍ ଫେବୃଆରୀ 29 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 57600 ଟଙ୍କାରେ ବିକ୍ରି ହେଉଥିଲା, ହେଲେ ଆଜି ପହଞ୍ଚିଗଲାଣି 60750 ଟଙ୍କାରେ। ସୁନାର ଏମିତି ଉଚ୍ଚଦର ଦେଖି ଚିନ୍ତାରେ ଗ୍ରାହକ। ବିବାହ ବ୍ରତ କି ଅନ୍ୟ କୌଣସି ପାରମ୍ପରିକ ଅନୁଷ୍ଠାନ ପାଇଁ ସୁନା ଗହଣା କିଣିବାକୁ ବି ଡରିଲେଣି। ଏପଟେ ବ୍ୟବସାୟୀ କହିଛନ୍ତି, ସୁନା ଦର ବୃଦ୍ଧି ଯୋଗୁଁ ବିବାହ ଋତୁ ସତ୍ତ୍ୱେ ଏବେ ମାଡ଼ ଖାଉଛି ବ୍ୟବସାୟ, କମିବାରେ ଲାଗିଛି ସୁନା ଗହଣା ବିକ୍ରି। ଆମେ 2 ବର୍ଷ ତଳେ ନେଇଥିଲୁ, ମେ ବି 42 ରେ ନେଇଥିଲୁ, 2 ବର୍ଷ ଭିତରେ ସୁନା ବଢ଼ିକି 60000 ହେଲାଣି। ଘରୁ ଏଇ ଜିନିଷ ଭାବିକି ଆସିଲି, ମୁଁ ହାର ନେବି, ଚୁଡ଼ ନେବି, ପ୍ଲସ୍ ଇୟରିଙ୍ଗସ୍ ବି ନେବି, ବଟ୍ ଏବେ ଏଇଠି ଆସିଲା ପରେ କ'ଣ ଜଣାପଡ଼ୁଛି କି ମୁଁ କେବଳ ହାର ହିଁ ନେଇପାରିବି, ବାକି ଦିନ ସେ ମୁଁ ନେଇପାରିବିନି। ଏକ୍ଜାକ୍ଟଲି ଆମେ ଲାଷ୍ଟ ୱିକ୍ରେ ଦେଖିଥିଲୁ, ସେ 58 ହିଁ ଥିଲା, ତ ଏଇ ୱିକ୍ରେ ବଢ଼ିଯାଇଛି। ସମସ୍ତଙ୍କ ଇଚ୍ଛା ଥାଏ କି ଟିକେ ୱେଟ୍ ବାଲା ଟିକେ ବଡ଼ ବଡ଼ କିଣିବା ପାଇଁ, ତ ଏତେ କିଣି ହେବନି, ସେଇ ଅନୁସାରେ ବଜେଟ୍ ଦେଖିକି କିଣିବାକୁ ପଡ଼ିବ। ଡେ ୱାଇଜ୍ ଡେ 1000 ଟଙ୍କା, 500 ଟଙ୍କା, 700 ଟଙ୍କା ଏମିତି ବଢି ବଢି ଚାଲିଛି। ବର୍ତ୍ତମାନ ଆଜି ବି 24 କ୍ୟାରେଟ୍ ରେଟ୍ 66000 ଅଛି, 22 କ୍ୟାରେଟ୍ର ଅଛି ଆପଣଙ୍କର 60750 ଟଙ୍କା ଅଛି। ଯାହାର ଯିଏ ଅତ୍ୟାବଶ୍ୟକ ନାହିଁ ସିଏ ଆଉ କିଣୁନି, ବା ଯିଏ 100 ଗ୍ରାମ କିଣିବାକୁ ଯାଉଥିଲା ସିଏ ବର୍ତ୍ତମାନ 25 ଗ୍ରାମକୁ ପଳେଇ ଆସିଲେ ବା 50 ଗ୍ରାମକୁ ପଳେଇ ଆସିଲେ, ଯିଏ ଯେଉଁଟାକି 15 ଗ୍ରାମକୁ 10 ଗ୍ରାମ 7 ଗ୍ରାମରେ କିଣୁଛନ୍ତି, ଆଉ ଯାହାର ଅତି ଏମର୍ଜେନ୍ସି ନାହିଁ ସେମାନେ ଆସୁନାହାନ୍ତି। ଖୋଲା କଥା, ବର୍ତ୍ତମାନ ଆମେ ବି ସଫର ହେଉଛୁ। ହେଲେ କାହିଁକି ବଢ଼ୁଛି ସୁନା ଦର, ଆଗକୁ କ'ଣ ହେବ ସ୍ଥିତି? ବଜାର ବିଶେଷଜ୍ଞଙ୍କ କହିବା କଥା, ଆମେରିକା ଫେଡେରାଲ ରିଜର୍ଭ ସୁଧହାର କମିବାକୁ ଘୋଷଣା କରିଥିବାରୁ ନିବେଶକ ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି, ଏଣୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ୁଛି। ଭାରତ ସୁନା ପାଇଁ ଆମଦାନୀ ଉପରେ ନିର୍ଭରଶୀଳ ଥିବାରୁ ଘରୋଇ ବଜାରରେ ମଧ୍ୟ ସୁନା ମହଙ୍ଗା ହେଉଛି। ଏ ସ୍ଥିତି ଆଗକୁ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ଏପରିକି 24 କ୍ୟାରେଟ୍ ସୁନା ଦାମ 72000 ଟଙ୍କା ଛୁଇଁପାରେ ବୋଲି ଆକଳନ କରାଯାଉଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ବି ପ୍ରାଇସ୍ଟା ବି ବଢ଼ି ବଢ଼ି ଚାଲିଛି, ଯେହେତୁ ଇକୋନୋମି ଯେତେବେଳେ ଟିକେ ଉପରତଳ ହୁଏ, ତେଣୁ ଗୋଲ୍ଡ ହେଉଛି ଗୋଟେ ସେଫ୍ ହେଭେନ୍, କାରଣ ନିବେଶକମାନେ ସେଥିରେ ତାଙ୍କର ଗୋଲ୍ଡକୁ ସେମାନେ ନିବେଶ କରିବା ପାଇଁ ଚାହାନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଇଏ ଯେଉଁ ରେଟ୍ ବର୍ତ୍ତମାନ ଗଲାଣି, ଯେ $2175, ଆମେ ପାଖାପାଖି ଦେଖୁଥିଲେ $1800-$1820 ପାଖାପାଖି ଥିଲା, ସେଠୁ ପାଖ 2175 ଗଲାଣି, ଇଏ କିଛି ଦିନ ପର୍ଯ୍ୟନ୍ତ ଆହୁରି ବି ରହିବ ବୋଲି ଆଶା କରାଯାଉଛି। ମାର୍ଚ୍ଚ 13 ପରେ ରାଜ୍ୟରେ ସରିଛି ବିବାହ ଋତୁ, ଏଭଳି ସ୍ଥିତିରେ ସୁନା ପୁଣି ମହଙ୍ଗା ହେଲେ ସାଧାରଣ ଲୋକଙ୍କ ପାଇଁ ସୁନା ଗହଣା କିଣିବା ମୁସ୍କିଲ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଶରତଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।